କିନ୍ତୁ କାଲି ମୋର ବେକ ଚିପିଥିଲେ ଆଉ ଶାଢ଼ୀ ମୋର ଝିକିଥିଲେ ମୋର ଯୋଉ ଦିନେଶର ଶ୍ୱଶୁର ଆଉ ଦିନେଶର ଜେଜେ ଶାଶୁଜୀ ଅଛନ୍ତି ମୋର ଶାଶୁଜୀ ଅଛନ୍ତି ତାଙ୍କେ ଏ ଯୋଉ ପାଲ ଫାଲ ଟାଣାଟାଣି କରିଥିଲେ ମୋ ହାତକୁ ଇଞ୍ଜୁର କରିଥିଲେ ଗେଟ୍ରେ ମାନେ ଚାପି ଦେଇଥିଲେ ଏସବୁ ଯାହା କରିଥିଲି ତାହା ମୁଁ ଲେଖିକି ଦେଇଥିଲି ଆଉ ମୋତେ ଧମକେଇଛନ୍ତି ବି ମାରିଦେବି ହେଲିକି ସବୁ ଜିନିଷର ଯୋଉ ଟୁଟୁ ଗୋଡ଼ ଆଉ ତାଙ୍କ ମାମୁଁ ହାତରେ ମୋତେ ପୁଣି ରାସ୍ତାରେ ଗଲାବେଳେ ପ୍ରୋବ୍ଲେମ୍ କରିକି ମୋତେ ମାରିଦେବି ହେଲେ ଧମକେଇଛନ୍ତି ସେଥିଯୋଗୁଁ ମୁଁ ଯାହା ଲିଖିତ ଆକାରରେ ଏସ୍ପି ଫାର୍ଷ୍ଟରେ ଏସ୍ପିକୁ ଫୋନ୍ କରି କହିଥିଲି ଦେନ୍ ଆଇଏସ୍ସି ସାର୍ଙ୍କୁ ବି ଜଣେଇଥିଲି ତାପରେ ଯାଇକି ଲିଖିତ ଆକାରରେ ସବୁ ଜିନିଷ ଜଣେଇଲି ଜଣେଇଲା ପରେ ଆଜି ଯେହେତୁ ମର୍ଣ୍ଣିଂ ମୋର କିଛି ଆକ୍ସନ୍ ନେଇନଥିଲେ ଏବେ ଯେହେତୁ ଆସିଲେ ଆସିକି ତାଙ୍କୁ ଯେଉଁ ବଣ୍ଡ ଉପରେ କହିଥିଲେ 107 ଯେଉଁ ବୋଥ୍ ଦି ପାର୍ଟିସ୍କୁ ମେଣ୍ଟେନ୍ କରିବା ପାଇଁ ବଟ୍ କୌଣସି ପ୍ରକାର ପିସ୍ ତାଙ୍କ ଆଣେ ମେଣ୍ଟେନ୍ କରିନଥିଲେ ଫିର୍ ବି ଆପଣ 3-4 ଥର ଦେଖୁଥିବେ କି ଆଙ୍କେ କେମିତି ଛିଡ଼ଉଥିଲେ ଫିର୍ ବି ମୁଁ କିଛି କେସ୍ ଦେଇନଥିଲି ମଝିରେ ବି କେସ୍ ଦେଇଥିଲି ତା'ର କିଛି ମାନେ ଆକ୍ସନ୍ ନିଆଯାଇନଥିଲା ବଟ୍ ଯେହେତୁ ଏଥର ଆକ୍ସନ୍ ଯେହେତୁ ନେଇଛନ୍ତି ସେ ଯେଉଁ ଏଫ୍ଆଇଆର୍ କପି ଯେଉଁ ଅଛି ମୁଁ ସେ ଏଫ୍ଆଇଆର୍ କପି ପାଇବିଲି କହିଲେ ମୁଁ କଥା ବି ହେଲି ସାର୍ଙ୍କ ସହିତ ଯେଉଁ ସାର୍ ମୋର କେସ୍ ନେଇଛନ୍ତି କହିଲେ ଘଣ୍ଟାଟି ପରେ ଆସିଲେ ମୁଁ ଏଫ୍ଆଇଆର୍ କପିଟା ଦେବି କ'ଣ।